ଢଙ୍ଗ ବଦଳୁଛି, ସମ୍ପର୍କର ସଂଖ୍ୟା ବି ବଦଳିବାର ଲାଗିଛି। ଏଠି ମା ଛୁଆକୁ ଛାଡି ଆଉ କାହା ସହ ଫେରାର ହଉଛି ତ, ପୁଣି କୋଉଠି ସ୍ତ୍ରୀ ଥାଉ ଥାଉ ସ୍ୱାମୀ ପରସ୍ତ୍ରୀ ମୁହଁରେ ପଡ଼ି ନିଜ ଘର ଭାଙ୍ଗୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଘଟଣା ବାବଦରେ ଆପଣଙ୍କୁ କହିବୁ ତାହା ସବୁଠୁ ଅଲଗା, ସବୁଠାରୁ ଭିନ୍ନ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ବାହାଘର ଦୃଶ୍ୟ ଅଛି, ବର ଅଛି, କନିଆ ବି ଅଛି, ସାଙ୍ଗସାଥି ସାଙ୍ଗକୁ ବ୍ରାହ୍ମଣଙ୍କ ପବିତ୍ର ମନ୍ତ୍ର ଉଚ୍ଚାରଣ ବି ଅଛି। ହେଲେ ଅଡ଼ୁଆ କଥାଟି ହେଲେ, ଏଠି ସ୍ୱାମୀ ନିଜ ସ୍ତ୍ରୀକୁ ଆଉ ଗୋଟେ ପୁରୁଷ ସହ ବାହା କରାଉଛି। ଘଟଣାଟି ଶୁଣି ହୁଏତ ହଠାତ୍ ଆପଣ ଚମକି ପଡ଼ିଥିବେ, କିନ୍ତୁ ଘଟଣାର ସତ୍ୟତା ଅଛି। ଇଏ ଦୃଶ୍ୟ ଓଡ଼ିଶାର ନୁହେଁ, କିନ୍ତୁ ଏ କନ୍ୟା ପାତ୍ରୀଟି ଆମ ଓଡ଼ିଶାର, ଆଉ ତାକୁ ବାହା କରାଉଥିବା ଲୋକଟି ମଧ୍ୟ ଓଡ଼ିଶାର, କିନ୍ତୁ ତାଙ୍କ ନୂଆ ସ୍ୱାମୀ ଅଣ ଓଡ଼ିଆ, ମାନେ ଦିଲ୍ଲୀ ନିବାସୀ। ମୋର ଝିଅକେ ନେଇକରି କ୍ଷୀରା ଦେରୁ ବିକି ଦେଇଛେ ଦିଲ୍ଲୀରେ ବୋଲିକରି ଇଟା ଆପଣ କହିଲି, ମୁଇଁ କେସ୍ କରିବି, ନର୍ଲା ଥାନାକେ ଯାଇକରି ବି ମୁଇଁ କେସ୍ କରିବି, ମୋର ଝିଅ ପରିଚୟ ମୁଇଁ ପାଇଛେ, ନେଇ ଛାଡ଼ି ଦିଅ, ମରିଗଲ ମରିଯିବି, ହଜିଗଲ ହଜିଯିବି, କିନ୍ତୁ ଝିଅ କାଲି ମୋର ମୋର ପାଇଦିଅ ବୋଲିକରି ବି ସାର୍ ଏତିକି କରିବି ରହିଛେ। କିନ୍ତୁ ସ୍ତ୍ରୀ ବାହାଘର କରାଉଥିବା ସ୍ୱାମୀ ଏବେ ହରଡ଼ ଘଣାରେ, ପୋଲିସ ପାଖରେ ଅଭିଯୋଗ ପରେ ବନ୍ଧା ହୋଇଛି ସ୍ୱାମୀ କ୍ଷୀରା ବେରୁ। ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳର। ନର୍ଲା ଥାନା ଅନ୍ତର୍ଗତ ମୁଣ୍ଡା ଗାଁର କୁଳମଣି ଭୋଇଙ୍କ ଝିଅଙ୍କୁ ପୂର୍ଣ୍ଣମୀଙ୍କୁ ମୁସ୍କାଗୁଡ଼ା ଗ୍ରାମର କ୍ଷୀରା ବେରୁ ପ୍ରେମ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ସେମାନେ ସୁନ୍ଦର ଭାବରେ ଜୀବନଯାପନ କରୁଥିଲେ। ଗତ 30 ତାରିଖରେ କୌଣସି କାରଣରୁ ଦାଦନ ଖଟିବାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀ ଯାଇଥିଲେ। ସେଠାରେ ପହଞ୍ଚିବା ପରେ 2 ତାରିଖ ସ୍ୱାମୀ କ୍ଷୀରା ବେରୁ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କ ହାତରେ ନିଜ ସ୍ତ୍ରୀକୁ ପୂର୍ଣ୍ଣମୀ ଭୋଇଙ୍କୁ ପଇସା ଲୋଭରେ ବାହା କରାଇ ଦେଇଥିଲେ। ଝିଅ ଆମକେ ରେକର୍ଡିଂ ପଠାଇଲା ନା, ସେ ଯେନ୍ ଏଇଟା ଭିଡ଼ିଓ ସୁଟିଂ କରିଥିଲାଟା, ହଁ ସେ ସୁଟିଂରୁ କରି ଆମେ ଜାଣିପାରିଲୁ। ଯେତେବେଳେ ସେନ୍ତା ହେଲା, ଜାଣିପାରିଲା ପରେ ଆମେ ଥାନାକେ ଆପ୍ଲାଏ କରିଗଲୁ। ଏବେ ଯେତେ ଶୀଘ୍ର ପାରିଲେ ମିଡ଼ିଆ ଲାଗୁ, ପୋଲିସ ଲାଗୁ, ଯିଏ ଲାଗୁ, ଝିଅକେ ଆମର ପାଖକେ ପହଞ୍ଚାଇବାର ଅଛି। ଭିକ୍ଟିମ୍ ନେଇ ହେବାର ତାହେଲେ, ଆକ୍ୟୁଜ୍ କେତେ ଫରୱାର୍ଡ଼ କରିଦେଇଛୁ ଆମେ, ଭିକ୍ଟିମ୍କେ ରେସ୍କ୍ୟୁ ନେଇ କରବାର ତାହେଲେ, ରେସ୍କ୍ୟୁ ଲାଗି ଯିବାର ପଡ଼ିବ ନା ବାହାରକେ, ଆଉଟ୍ ଅଫ୍ ଷ୍ଟେଟ୍। ଗତ 5 ତାରିଖ ପୂର୍ଣ୍ଣିମା ଘଟଣା ବିଷୟରେ ବାପା କୁଳମଣି ଭୋଇଙ୍କୁ ଫୋନ୍ କରି ଜଣାଇଥିଲେ, ଫଳରେ କୁଳମଣି ଜ୍ୱାଇଁ କ୍ଷୀରାଙ୍କ ନାମରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନର୍ଲା ପୋଲିସ ମାମଲା ରୁଜୁ କରିବା ସହ କ୍ଷୀରାଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।